ଟାକୁ ବିକିଲେ ଆମର 5 କୋଟି ଟଙ୍କା ହବ, 5 କୋଟି। ଅ କେତେ ଟଙ୍କା? 5 କୋଟି? ହେଲେ ତମ ଜମି ଆଗରେ ଆଉ ଗୋଟେ ଜମି ପଡୁଛି, ସେ ଜାଗାଟାକୁ ବି କିଣିବାକୁ ପଡିବ, ନହେଲେ ରୋଡ କେମିତି ବାହାରିବ? ଆରେ ହେ ଡମ୍ବୁରୁ ଭାଇ, ସେ ଜମିଟା କାହାର କିରେ? ଆ ବୁଝିଦବା ମ, ଯାହାର ଯାହା ହେଇଥାଉ, ଆମେ କିଣିକି ରୋଡ ବାହାର କରିଦବାନି। ଅନେଇଥାରେ ପୁଅ, କିଣିବୁ ତାକୁ। ଆରେ କାହିଁକି ମିଳିବନି? ତା ମାଲିକ ଏମିତି କିଏ କି? ସେଇଟା ନବର ଜମି। ଏ ତ ବଡ ମୁସ୍କିଲ କଥା ହେଇଗଲା ରେ। ଏ ବୁଢା, ଭଲରେ ଭଲରେ କହୁଛି, ଦସ୍ତଖତ କରିଦେ, ନହେଲେ ଜମି ହାତେଇବାର ଅଲଗା ତରିକା ବି ମତେ ଜଣା ଅଛି, ବୁଝିଲୁ? ଗିଣ୍ଡୁ, ଜଲ୍ଦି ଚାଲ, ନବ କାକାଙ୍କୁ କହିବାକୁ ପଡିବ। ଆରେ ଟିପ ଦେ ପରା କହୁଛୁ। ହଁ ଦେ, ହେଇ, ହଁ, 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 ହଁ। ୟେ, ଉଠ, ଆ! ଆରେ 10 କଣ, 50 ଦେଲେ ବି ସେ ଜାଗା ମୁଁ ବିକିବିନି। ଆରେ ଦେଖିଆ କେମିତି ଆମକୁ ରାସ୍ତା କରେଇ ଦବନି ସେ। ହଁ, ଆରେ ଚିହ୍ନିନି ମତେ? ମୁଁ ହଉଛି ମାଧିଆ। ଆ, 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 ମରିଗଲି ରେ। ଆରେ ଏଠି ଗାଡିଆ କିଏ ଖୋଳିଲା? ଆରେ ମୁଁ ଖୋଳିଛି। ଓହୋ, ମୋ ପୁରୁଣା ଫଟା ରସିକ। ଏବେ ତୋର ଏଇ 50 ଏକର ଜମି କୋଉ କାମକୁ ନୁହଁ। ନା ବିକି ପାରିବୁ ନା ରଖିପାରିବୁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ତତେ ମୁଁ ଛାଡ଼ିବିନି ନବ, ଛାଡ଼ିବିନି। ଆଜି ରାତିରେ ସେ ଟୋକାର